ନଦୀ ଆଁରେ ଲୀନ ହୋଇଗଲାଣି ଏକର ଏକର ଚାଷ ଜମି। ଧୀରେ ଧୀରେ ନଦୀ ଗତିପଥ ବଦଳାଇବା ସହିତ ମାଡ଼ି ଆସୁଛି ଗାଁ ଆଡ଼କୁ। ଗାଁ ପାଇଁ ସଙ୍କଟ ପାଲଟିଛି ନଦୀ। ଆମେ କହୁଛୁ ସୋନ ନଦୀ ପାଖରେ ରହିଥିବା ଅଠଣଗା ଗ୍ରାମବାସୀଙ୍କ ବାବଦରେ। ଉଦଳା ବ୍ଲକ ଅଧୀନ ଅଠଣଗା ଗ୍ରାମରେ ବସବାସ କରନ୍ତି 200ରୁ ଅଧିକ ପରିବାର। ଏହି ଗ୍ରାମ ପାର୍ଶ୍ୱ ଦେଇ ପ୍ରବାହିତ ହେଉଛି ସୋନ ନଦୀ। ହେଲେ ଏହି ସୋନ ନଦୀ ଦିନକୁ ଦିନ ନିଜର ଗତିପଥ ବଦଳାଇବା ସହ କାୟା ବିସ୍ତାର କରିବାରେ ଲାଗିଛି। ଏଇଟା ଆଗରୁ ଆମେ 3 ବର୍ଷ ପୂର୍ବରୁ ଥିଲା 30 ଫୁଟ ଦୂରର, 30 ଫୁଟ ବର୍ତ୍ତମାନ 3 ବର୍ଷ ଭିତରେ 30 ଫୁଟ ପୁରା ଖାଇଗଲା। ପ୍ରାୟ 5-7 ଫୁଟ ଅଛି, ସେତିକି ଖାଇଦେଲେ ପୁରା ରାସ୍ତାଟା ପୁରା କଟା ହେଇଯିବ। ବହୁତ ଭିତରୁ ଖାଇଗଲାଣି, ଯେଉଁଟା ବିପଦ ସଂକୁଳ ଅବସ୍ଥାକୁ ଆସ୍ତେ ଆସ୍ତେ ଗତି କରୁଛି। ଏଇ ପୋଲ ଦେଇ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ଏବଂ 2ଟା ଡ୍ୟାମ୍ର ପାଣି ଏ ନଦୀ ଦେଇକି ଯାଉଛି। ଯେତେବେଳେ ଯାଉଛି ଏ ପାଣି କୂଳ ଖାଇ ଖାଇ ଲୋକଙ୍କ ଟିକେଟ୍ ଜମି ଆଡ଼କୁ ଗତି କଲାଣି ଏବଂ କିଛିଦିନ ମଧ୍ୟରେ ପୋଲ ମଧ୍ୟ ଭୁଷୁଡ଼ିବାର ସମ୍ଭାବନା ଅଛି। ତେଣୁ ଏହା ଅତି ପୂର୍ବରୁ ଏହାର ବ୍ୟବସ୍ଥା କଲେ ଆଗାମୀ ଗୋଟେ ବିପଦରୁ ଏ ଗ୍ରାମାଞ୍ଚଳବାସୀ ରକ୍ଷା ପାଇପାରିବେ। ନଦୀ ନିକଟରୁ ବେଆଇନ ଭାବେ ବାଲି ଉତ୍ତୋଳନ ସହିତ ବାଲି ଚୋରା ଚାଲାଣ କାରଣରୁ ନଦୀ ଗ୍ରାମ ଆଡ଼କୁ ମାଡ଼ି ଆସୁଥିବା କହିଛନ୍ତି ଗ୍ରାମବାସୀ। ସେତେବେଳେ ବାଲିଘାଟ ନଥିଲା, ଏବେ ବାଲିଘାଟ ମାନେ ନଈ ସବୁ ନଦୀ ପୋଲ ପର୍ଯ୍ୟନ୍ତ ବାଲିଘାଟ ନିଲମ ହେଉଛି। ୟା ପୋଲ ତଳୁ ବି ବାଲିଘାଟ ମାନେ ହଜାର ହଜାର ଟ୍ରିପ୍ ଯାଉଛି, ବାଲି ଯାଉଛି, ତାର ନଦୀର ଗଭୀରତା ଚାଲି ଯାଉଛି। ତାପରେ 2ଟା ଡ୍ୟାମ୍ରେ ଯେତେବେଳେ ପାଣି ଛାଡ଼ି ଦେଉଛି, ଏତେ ପ୍ରଖରରୁ ଆସୁଛି ଯେ କହିବାର ନାହିଁ, ସେ ତା ସାହା ସାହା ଖାଇଯାଉଛି। ବର୍ଷକୁ ପ୍ରାୟ 10 ଫୁଟ 15 ଫୁଟ ଚାଲି ଯାଉଛି। ସବୁ ପରେ ଏହି ଗ୍ରାମବାସୀଙ୍କ ପାଇଁ ବିପଦ ସାଜିଥିବା ସୋନ ନଦୀରେ କେବେ ଆଳିବନ୍ଧ ନିର୍ମାଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନଦୀ ଆଁରେ ଲୀନ ହୋଇଗଲାଣି ଏକର ଏକର ଚାଷ ଜମି। ଧୀରେ ଧୀରେ ନଦୀ ଗତିପଥ ବଦଳାଇବା ସହିତ ମାଡ଼ି ଆସୁଛି ଗାଁ ଆଡ଼କୁ। ଗାଁ ପାଇଁ ସଙ୍କଟ ପାଲଟିଛି ନଦୀ। ଆମେ କହୁଛୁ ସୋନ ନଦୀ ପାଖରେ ରହିଥିବା ଅଠଣଗା ଗ୍ରାମବାସୀଙ୍କ ବାବଦରେ। ଉଦଳା ବ୍ଲକ ଅଧୀନ ଅଠଣଗା ଗ୍ରାମରେ ବସବାସ କରନ୍ତି 200ରୁ ଅଧିକ ପରିବାର। ଏହି ଗ୍ରାମ ପାର୍ଶ୍ୱ ଦେଇ ପ୍ରବାହିତ ହେଉଛି ସୋନ ନଦୀ। ହେଲେ ଏହି ସୋନ ନଦୀ ଦିନକୁ ଦିନ ନିଜର ଗତିପଥ ବଦଳାଇବା ସହ କାୟା ବିସ୍ତାର କରିବାରେ ଲାଗିଛି। ଏଇଟା ଆଗରୁ ଆମେ 3 ବର୍ଷ ପୂର୍ବରୁ ଥିଲା 30 ଫୁଟ ଦୂରର, 30 ଫୁଟ ବର୍ତ୍ତମାନ 3 ବର୍ଷ ଭିତରେ 30 ଫୁଟ ପୁରା ଖାଇଗଲା। ପ୍ରାୟ 5-7 ଫୁଟ ଅଛି, ସେତିକି ଖାଇଦେଲେ ପୁରା ରାସ୍ତାଟା ପୁରା କଟା ହେଇଯିବ। ବହୁତ ଭିତରୁ ଖାଇଗଲାଣି, ଯେଉଁଟା ବିପଦ ସଂକୁଳ ଅବସ୍ଥାକୁ ଆସ୍ତେ ଆସ୍ତେ ଗତି କରୁଛି। ଏଇ ପୋଲ ଦେଇ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ଏବଂ 2ଟା ଡ୍ୟାମ୍ର ପାଣି ଏ ନଦୀ ଦେଇକି ଯାଉଛି। ଯେତେବେଳେ ଯାଉଛି ଏ ପାଣି କୂଳ ଖାଇ ଖାଇ ଲୋକଙ୍କ ଟିକେଟ୍ ଜମି ଆଡ଼କୁ ଗତି କଲାଣି ଏବଂ କିଛିଦିନ ମଧ୍ୟରେ ପୋଲ ମଧ୍ୟ ଭୁଷୁଡ଼ିବାର ସମ୍ଭାବନା ଅଛି। ତେଣୁ ଏହା ଅତି ପୂର୍ବରୁ ଏହାର ବ୍ୟବସ୍ଥା କଲେ ଆଗାମୀ ଗୋଟେ ବିପଦରୁ ଏ ଗ୍ରାମାଞ୍ଚଳବାସୀ ରକ୍ଷା ପାଇପାରିବେ। ନଦୀ ନିକଟରୁ ବେଆଇନ ଭାବେ ବାଲି ଉତ୍ତୋଳନ ସହିତ ବାଲି ଚୋରା ଚାଲାଣ କାରଣରୁ ନଦୀ ଗ୍ରାମ ଆଡ଼କୁ ମାଡ଼ି ଆସୁଥିବା କହିଛନ୍ତି ଗ୍ରାମବାସୀ। ସେତେବେଳେ ବାଲିଘାଟ ନଥିଲା, ଏବେ ବାଲିଘାଟ ମାନେ ନଈ ସବୁ ନଦୀ ପୋଲ ପର୍ଯ୍ୟନ୍ତ ବାଲିଘାଟ ନିଲମ ହେଉଛି। ୟା ପୋଲ ତଳୁ ବି ବାଲିଘାଟ ମାନେ ହଜାର ହଜାର ଟ୍ରିପ୍ ଯାଉଛି, ବାଲି ଯାଉଛି, ତାର ନଦୀର ଗଭୀରତା ଚାଲି ଯାଉଛି। ତାପରେ 2ଟା ଡ୍ୟାମ୍ରେ ଯେତେବେଳେ ପାଣି ଛାଡ଼ି ଦେଉଛି, ଏତେ ପ୍ରଖରରୁ ଆସୁଛି ଯେ କହିବାର ନାହିଁ, ସେ ତା ସାହା ସାହା ଖାଇଯାଉଛି। ବର୍ଷକୁ ପ୍ରାୟ 10 ଫୁଟ 15 ଫୁଟ ଚାଲି ଯାଉଛି। ସବୁ ପରେ ଏହି ଗ୍ରାମବାସୀଙ୍କ ପାଇଁ ବିପଦ ସାଜିଥିବା ସୋନ ନଦୀରେ କେବେ ଆଳିବନ୍ଧ ନିର୍ମାଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।